ଜୟ ଜଗନ୍ନାଥ। ଏଇଟା ହେଲା ଗୋଟେ ଭେରି ସ୍ପେଶାଲ ତରକାରୀ। ତରକାରୀ ବା ଆପଣ ଯାହା ବି ଇଚ୍ଛା କରିବେ, ଗୋଟେ ୟୁନିକ୍ ନାଁ ମୋତେ ସଜେଷ୍ଟ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ଦହିବରା ପାଇଁ ବିରି ବାଟିଥିଲି, ଅଳ୍ପ କିଛି ବଳିଗଲା। ତାକୁ ଆଉ ନଷ୍ଟ କରିବାକୁ ଇଚ୍ଛା ହେଲାନି ଆଉ ପୁଣି ଛାଣିବାକୁ ମଧ୍ୟ ଇଚ୍ଛା ହେଲାନି। ତେଣୁ ମୁଁ ଭାବିଲି, ଯାଉଛି ଗୋଟେ ନୂଆ ପ୍ରକାର ଜିନିଷ କରିବି। ମୋ ପାଖରେ ପ୍ରାୟ 1 କପ୍ ବଟା ବିରି ଥିଲା, ତେଣୁ ମୁଁ 3 କପ୍ ପାଣି ନେଉଛି ଏଇ ପ୍ୟାନ୍ରେ। ପାଣି ଫୁଟିଗଲା ପରେ ମୁଁ ସେଥିରେ ଲଙ୍କା, ଟମାଟୋ ଆଉ ରସୁଣ ଏମିତି ପ୍ରାୟ ଟୋଟାଲ୍ 1.5 କପ୍ ପକେଇକିରି ତାକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେଲି। ଭାବନ୍ତୁ, ମୁଁ ଗୋଟେ ସୁପ୍ର ବେସ୍ ବନାଉଛି, ତେଣୁ ଏଥିରେ ମୁଁ ହଳଦୀ, ଲଙ୍କା ଗୁଣ୍ଡ ଆଉ 1 ଚାମଚ ଜିରା ଧନିଆ ଗୁଣ୍ଡ ମଧ୍ୟ ପକେଇଲି। ଏସବୁକୁ ଭଲରେ ମିଶାଇ ଦେଇକି ପ୍ରାୟ ତାକୁ 10-15 ମିନିଟ୍ ଫୁଟେଇବାକୁ ଛାଡ଼ିଦେଲି। ସିଏ ଫୁଟିଲା ବେଳକୁ ମୁଁ ଏ ବିରିରେ ଟିକେ ଲୁଣ ଆଉ ଧନିଆ ପତ୍ର ଦେଇକି ଭଲରେ ମିଶାଇ ଦେଲି ଆଉ ଏପଟେ ମୋ ସୁପ୍ରେ ବି ଲୁଣ ମଧ୍ୟ ପକାଇଦେଲି। ତାପରେ ଏଇ ଦେଖନ୍ତୁ, ବିରିଟା ପୁରା ବି ରେଡ଼ି। ଯେତେବେଳେ ମୋ ସୁପ୍ ବେସ୍ଟା ଏମିତି ଫୁଟୁଛି, ମୁଁ ତା ଦେହରେ ଛୋଟ ଛୋଟ କରିକି ଏଇ ଯେଉଁ ବିରିର ଯେମିତି ବଡ଼ି ସାଇଜ୍ର, ବେଶୀ ବଡ଼ କଲେ ତ ସିଝିବନି, ତା ଭିତର କଞ୍ଚା ରହିଯାଇପାରେ, କିନ୍ତୁ ଏମିତି ଛୋଟ ଛୋଟ ପିସ୍ କରିକିରି ମୁଁ ତାକୁ ମୋର ଯେଉଁ ଫୁଟା ସୁପ୍ରେ ଥିରିକି ଛାଡ଼ିଦେଲି। ମୋତେ ଡର ଲାଗୁଥିଲା କାଳେ ଭାଙ୍ଗିଯିବ ବା ଫିଟିଯିବ, କିନ୍ତୁ ଭାଙ୍ଗିଲାନି ବା ଫିଟିଲାନି। ମୁଁ କିଛିଟା ଚାମଚରେ କଲି ଆଉ କିଛିଟା ହାତରେ ବି ନେଇକିରି ଜଷ୍ଟ ହାତଟାକୁ ଟିକେ ଓଦା କରିଦେଇକି, ଯେମିତି ଆମର ବଡ଼ି ପାରନ୍ତି, ସେମିତି ମୁଁ ପକେଇଦେଲି ମୋର ସେ ଯେଉଁ ସୁପ୍ ଫୁଟୁଥିଲା। କିଛି ବି ଭାଙ୍ଗିଲାନି। ଆଉ ଏଇଟା ଗୋଲ ଗୋଲ ହେବନି, ନହେଲେ ବି ଚଳିବ, କାହିଁକିନା ସିଝିଗଲା ପରେ ତା'ର ଗୋଟେ ସେ ଆପେ ଆପେ ସେପ୍ ନେଇଯିବ। ଆଉ ତାକୁ ତ ଆମେ ଖାଇବା, ତେଣୁ ସେପ୍ଟା ଯାହା ହେଲେ ଚଳିବ। ମୁଁ ମଝିରେ ମଝିରେ ତାକୁ ଚେକ୍ କରୁଥିଲି, ଫିଟି ଯାଉନି ତ କି ଭାଙ୍ଗି ଯାଉନି ତ। ବିଶ୍ୱାସ କରନ୍ତୁ, ଗୋଟେ ବି ମୋର ଭାଙ୍ଗିନି ବା ଫିଟିନି। ତାପରେ ଏଇ ଯେଉଁ ଫୁଟିଲା ବେଳେ ଉପରେ ଏମିତି ଟିକେ ଟିକେ ବାହାରେ, ମୁଁ ତାକୁ ବାହାର କରିଦେଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ବରା ମାନେ ସବୁ ଫୁଲି ଯାଇଛନ୍ତି ଆଉ କିଛି ଭାଙ୍ଗିନି। ଏଇଠି ମୁଁ ଟିକେ କ୍ଲୋଜଅପ୍ ଦେଖାଉଛି। 3 କପ୍ ପାଣିରୁ ମୁଁ ଆରମ୍ଭ କରିଥିଲି ଆଉ ଏ ଯେଉଁ ବିରି ପକାଇଲା ପରେ ବିରି ତ ଟିକେ ପାଣି ଟାଣିଲା। ତେଣୁ ଏବେ ଦେଖନ୍ତୁ, ପାଣି ଆଉ ବିରିର ପ୍ରପୋର୍ସନ୍ ବି ଠିକ୍ ଅଛି। ମୁଁ ଗୋଟେ ବାହାର କରିକି ଟେଷ୍ଟ କରୁଥିଲି ଯେ ତା ଭିତରଟା କେମିତି, କାଳେ କଞ୍ଚା ରହିଯାଇଥିବ। ଏବେ ପ୍ରାୟ 15 ମିନିଟ୍ ହେଲାଣି ଏଇଟା ଫୁଟୁଛି। ଦେଖନ୍ତୁ, ଭିତର କଞ୍ଚା ରହିନି, ଭିତର ବି ପୁରା ହେଇଯାଇଛି। ଆରମ୍ଭଠୁ ଶେଷ ଧରନ୍ତୁ ମୋତେ ଅଧଘଣ୍ଟା ଲାଗିଲା ବୋଲି ମୁଁ କହିବି। କିନ୍ତୁ ଏଇଟାକୁ ମୁଁ ଗୋଟେ ଏମିତି ଏକ୍ସପେରିମେଣ୍ଟ କରୁଥିଲି ଆଉ ଗୋଟେ ବି ମୋର ବରା ଭାଙ୍ଗିଲାନି ଆଉ ଦହି ପଡ଼ିନି। ଦହିବରା ନୁହଁ, କିନ୍ତୁ ବହୁତ ଚଟପଟା ହେଇଥିଲା ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ। 1 କପ୍ ବଟା ବିରିରୁ ଆଉ 3 କପ୍ ପାଣିରୁ ଏଇଟା ଯେତିକି ଫାଇନାଲ୍ କ୍ୱାଣ୍ଟିଟି ହେଲା, ଏଥିରେ ଯଦି ଆପଣ ଗୋଟେ ଜଳଖିଆ ଭାବରେ ବ୍ୟବହାର କରିବେ, ତାହେଲେ 3 ଜଣଙ୍କ ପେଟ ପୁରିଯିବ। କିନ୍ତୁ ଯଦି ମେନ୍ ଲଞ୍ଚ ହିସାବରେ ଖାଇବେ, ତାହେଲେ 2 ଜଣଙ୍କୁ ନିଶ୍ଚୟ ହେଇଯିବ। ଆଉ ଏଥିରେ ଆଉ କିଛି ପଡ଼ିନି, ଗୋଟେ ବୁନ୍ଦା ବି ତେଲ ନାହିଁ। ବରାଟା ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଚଟପଟା ଲାଗୁଥିଲା। ତେଣୁ ଏମିତି ଆପଣ ଆଇଡ଼ିଆ ନେଇକି କରନ୍ତୁ ଆଉ କେମିତି ହେଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।